ଆଶା ପ୍ଲସ୍ ଖବର ହିଁ ଓଡ଼ିଶା ଡ୍ରାଇଭର ମହାସଂଘ ନୂତନ କର୍ମକର୍ତ୍ତା ମନୋନୀତ। ଆଜି ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଥିବା କୁଲୁମି ଭବନଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ନୂତନ ବ୍ଲକ କମିଟିର କର୍ମକର୍ତ୍ତା ମନୋନୀତ କରାଯାଇଛି। ଏଥିରେ ସଭାପତି ରୂପେ ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ରୂପେ ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ରୂପେ ଅଶ୍ୱିନୀ କୁମାର ମହାନ୍ତି, ସହସମ୍ପାଦକ ଭାବେ ପବନ କୁମାର ଗୋପାଲ, କୋଷାଧ୍ୟକ୍ଷ ରୂପେ ଶଙ୍କର ଗିରି, ଉପଦେଷ୍ଟା ଭାବେ ଦିଲୀପ କୁମାର ମହାନ୍ତିଙ୍କୁ ଚୟନ କରାଯାଇଛି। ଉକ୍ତ ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ସହସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତି, କୋଷାଧ୍ୟକ୍ଷ ରାଜକ୍ରିଷ୍ଣ ମହାଗୁରୁ, ସହ ଶୃଙ୍ଖଳି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାଙ୍କୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଉପଦେଶ ଦେଇ କୁହାଯାଇଥିଲା, ଡ୍ରାଇଭର ଭାଇମାନେ ନିଶାଠାରୁ ଦୂରରେ ରୁହନ୍ତୁ, ଅନ୍ୟଥା ଯେଉଁ ଯାତ୍ରୀଗଣ ତାଙ୍କ ଗାଡ଼ିରେ ବସିଥିବେ ତାଙ୍କର ଜୀବନ ବିପଦପୂର୍ଣ୍ଣ ହେବା ସହ ନିଜ ଜୀବନ ଦୁର୍ବିସ ହୋଇପଡ଼ିବ, ତଥା ସେମାନଙ୍କ ମଧ୍ୟରେ ନାନାଦି ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚିତ ହୋଇଥିଲା। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଗଣ ଯୋଗଦାନ କରିଥିଲେ। ମୁଁ ଏବେ ସମସ୍ତଙ୍କୁ ଯାଇକିରି କେମିତି ସଂଘ ଆଗକୁ ବଢ଼ିବ ଏହା ମୁଁ ଚେଷ୍ଟା କରିବି। ଜୟ ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ କୁମାର ମହାନ୍ତ, ସଭାପତି ଭାବରେ ମୋତେ ବାଛିଲେ କଥା ଅଛନ୍ତି। ମୁଁ ଆମର ରାଇରଙ୍ଗପୁର ଡ୍ରାଇଭର ମହାସଂଘକୁ କେମିତି ଆଗକୁ ନେବି ଏବଂ ସଂଘକୁ କାମ କରିବି ଏହା ବିଷୟରେ ମୋତେ ଭାଇମାନେ ଅବଗତ କରିଛନ୍ତି ଏବଂ ଭାର ମଧ୍ୟ ଦେଇଛନ୍ତି। ବିଶେଷ କିଛି କହୁନି, ରହୁଛି, ଜୟ ଜଗନ୍ନାଥ। ଆଜି ମୋତେ ଭାଇସ୍ ପ୍ରେସିଡେଣ୍ଟ ରୂପେ ମୋତେ ବାଛିଛନ୍ତି। ଆମର ଯାହା ହଉ, ଆମର ରାଇରଙ୍ଗପୁର ବ୍ଲକ ଆଗରୁ ଜନ୍ମ ହେଇଥିଲା, ଆଜି ବଛା ହେଲା, ବହୁତ ଖୁସି ଲାଗିଲା। ଆମର ଯେଉଁ ସଦସ୍ୟମାନେ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ଆମେ କେମିତି ଆମ ସଙ୍ଗ ରାଇରଙ୍ଗପୁର ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ପବନ କୁମାର ଗୋପାଲ ରାଇରଙ୍ଗପୁର ବ୍ଲକ। ଆଉ ଆଜି ଯେଉଁ ସଭା ଆୟୋଜନ ହେଇଥିଲା ଏଠି ଆମର ଯେଉଁ ବିଷମରା ମାନେ ଥିଲା ଯେ ଆମ ରାଇରଙ୍ଗପୁର ବ୍ଲକରେ ବ୍ଲକ କମିଟି ନଥିଲେ, ତେଣୁ ଆଜି ଜିଲ୍ଲା କମିଟି ଏବଂ ନଜିପି ମ୍ୟୁନିସିପାଲିଟି ମିଶିକରି ଆଜି ଆମମାନଙ୍କୁ ବାଛିଛନ୍ତି ଏବଂ ମୋତେ ହେଲ୍ପଲାଇନ୍ ଦାୟିତ୍ୱରେ ଦେଇଛନ୍ତି। ତେଣୁ ମୁଁ ଓଡ଼ିଶା ସମସ୍ତ ଡ୍ରାଇଭର ମହାସଂଘର ଜଡ଼ିତ 314 ବ୍ଲକର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ବଢ଼ିବ। ରହୁଛି ଭାଇ, ନମସ୍କାର। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲାରେ ସହସମ୍ପାଦକ ଭାବରେ କାର୍ଯ୍ୟରତ ମୁଁ ଯତୀନ୍ଦ୍ରନାଥ ମହାନ୍ତ। ଆଜି ଆମେ ଆସିଥିଲୁ ଆମର ରାଇରଙ୍ଗପୁର ବ୍ଲକର ବ୍ଲକ କମିଟି ଚୟନ କରିବା ପାଇଁ, ତ ତାଙ୍କର ବ୍ଲକ କମିଟି ମଧ୍ୟ ଚୟନ କରିଦେଇଛୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ବ୍ଲକରେ କିପରି ସୁଙ୍ଖଳିତ ଭାବରେ ଚାଲିପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଆଉ ସେ ଭାଇମାନେ ମଧ୍ୟ ସମସ୍ତ ଭାଇମାନେ ଆମକୁ ମାନେ କହିଛନ୍ତି ଯେ ସେ ଡ୍ରାଇଭର ମହାସଂଘକୁ ଆଗକୁ ନେଇକି ଯିବେ। ଆଉ ଆପଣମାନେ ତ ଜାଣୁଥିବେ ଓଡ଼ିଶା ଡ୍ରାଇଭର ମହାସଂଘର କ'ଣ କାର୍ଯ୍ୟପନ୍ଥା ରହିଛି, ଆମର ଯେଉଁ ଦାବି ଗୁଡ଼ିକ ଥିଲା ଗଭର୍ଣ୍ଣମେଣ୍ଟ କିଛି ଦାବି ଆମର ମାନିଛନ୍ତି ଆଉ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି କିଛି ଇଏରେ। ତାପରେ ବର୍ତ୍ତମାନ ଆମର ଅଗଷ୍ଟ 15 ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରିବେ ଲିଖିତ ଆକାରରେ ବୋଲିକରି ମାନେ କହିଛନ୍ତି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମର ଯେଉଁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏତିକି ରଖୁଛି ଭାଇ, ଜୟ ଜଗନ୍ନାଥ। ବିଜୟ ଦାସ ମୟୂରଭଞ୍ଜ ଜିଲ୍ଲାରୁ ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ ସଭାପତି ମୟୂରଭଞ୍ଜରୁ
ଆପଣଙ୍କର ଯେଉଁ ଦାବି ଥିଲା ସରକାର ପାଖରେ ସେ ଦାବି ଦେଖନ୍ତୁ, ଆମର ତ ବିଗତ ଦିନରେ ବହୁବାର ସରକାରଙ୍କ ପାଖରେ ଦୌଡ଼ି ଦଣ୍ଡଯାତ୍ରା ପଦଯାତ୍ରା କରିକରି ମାନେ ସରକାରଙ୍କ ପାଖରେ ପହଞ୍ଚିଲେ ସରକାର ଏବଂ ଆମକୁ ଏକ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ଦେଇଥିଲେ। କଲ୍ୟାଣ ବୋର୍ଡ଼ ମଧ୍ୟ ଗଠନ କରିଛନ୍ତି ଯାହା ସହିତ ଆମକୁ ବୁଢ଼ା ଭାଇମାନଙ୍କ ପାଖରେ ତ ଆମକୁ ଆଶା ଏତିକି ଅଛି ଯେ ସରକାର ଆମ ଦାବି ଗୁଡ଼ିକ ସବୁ ଶୁଣିବେ। ଇନ୍ସୁରାନ୍ସଟା ଏଇ ଅଗଷ୍ଟ ସୁଦ୍ଧା ଆସି ଜଣାଇବେ ବୋଲି କହିଛନ୍ତି। ଅଗଷ୍ଟ 15 ଏପଟେ ଆମକୁ କିଛି ଖୁସି ଖବର ଜଣାଇବେ। ତ ବିଗତ ଦିନରେ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ଦୁଃଖ କରୁଛନ୍ତି ଡ୍ରାଇଭର ସମାଜ ପାଇଁ ଲଢ଼େଇ କରିବା ପାଇଁ। ଆଉ ସରକାର ବି ଆମ ପ୍ରତି ଅଣଦେଖା କରୁନାହାନ୍ତି, ସରକାର ବି ଆମ ଦାବି ମାନିବେ ବୋଲି କହିଛନ୍ତି। ଆଉ ଏଇ ବିଗତ ଦିନରେ ଭାଇମାନେ ଯାଇ ରାଜଧାନୀରେ ବସିଥିଲେ, ପିଏମ୍ସି ରାଜଧାନୀରେ ଯାଇ ବସି ସେମାନେ ସେଇ ଦାବି ପାଇଁ ଆମର କେମିତିକା ଡ୍ରାଇଭର ଭାଇମାନେ ତାଙ୍କର ଇନ୍ସୁରାନ୍ସ ପାଇପାରିବେ, ବ୍ଲକ୍ରୁ ପାଇବେ, ତହସିଲରୁ ପାଇବେ, କିମ୍ବା ଜନସେବା କେନ୍ଦ୍ରରୁ ପାଇବେ, କି ଯାହା ବି ହୁଏ ସରି କେମିତି ପାଇପାରିବେ ସେ ଦାବି ନେଇକି ଆମର ଭାଇମାନେ ବସିଥିଲେ। ତ ସରକାର ଆମର ଯେଉଁ ରହିଛନ୍ତି ଦୀପାଳୀ ମ୍ୟାଡ଼ମ୍ ଝାରସୁଗୁଡ଼ାର ଏମ୍ ଏଲ୍ ଏ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କଲ୍ୟାଣ ବୋର୍ଡ଼ଟି ଗଠନ ହୋଇଗଲା ପରେ ଆମର ଦାବି ସେଇଦିନ ପାଖରୁ ଡ୍ରାଇଭର ଭାଇମାନେ ପାଇପାରିବେ, ଇନ୍ସୁରାନ୍ସ ହେଉ ଯାହା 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 ରହିଛି ସବୁ ପାଇପାରିବେ। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ମହାସଂଘ ଆଜି ଯେଉଁ କାର୍ଯ୍ୟ କରି ଦେଖେଇଛି, ମହାସଂଘକୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଡ୍ରାଇଭର ସମାଜକୁ ଆଗକୁ ବଢ଼ାନ୍ତୁ। ଡ୍ରାଇଭର ସମାଜ ଆଜି କିଛି କରିକି ଦେଖେଇଛି, ତ ତାଙ୍କୁ ସହଯୋଗ କରନ୍ତୁ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।